ବୁଧବାର ଦିନ ଅକ୍ଷୟ ତୃତୀୟା ଶ୍ରୀକ୍ଷେତ୍ର ସମେତ ସମଗ୍ର ରାଜ୍ୟରେ ପରମ୍ପରାଗତ ଭାବେ ଆସ୍ଥା ଓ ଶ୍ରଦ୍ଧାର ସହ ପାଳିତ ହୋଇଯାଇଛି। ଅକ୍ଷୟ ଅର୍ଥାତ୍ କ୍ଷୟ ବା ଶେଷ ନାହିଁ ଯାହା, ବିଜୟା ଦଶମୀ ବା ଦଶହରା, ରଥଯାତ୍ରା ବା ଶ୍ରୀଗୁଣ୍ଡିଚା, ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ ଏବଂ ଶ୍ରୀ ଗଣେଶ ଚତୁର୍ଥ ଭଳି ଅକ୍ଷୟ ତୃତୀୟା ଦିବସଟି ମଧ୍ୟ ବିଦ୍ୟାରମ୍ଭ, ବ୍ୟବସାୟ ଆରମ୍ଭ ଓ ଗୃହ ପ୍ରତିଷ୍ଠା ଆଦି ବହୁ କାର୍ଯ୍ୟର ଅନୁକୂଳ ନିମନ୍ତେ ପ୍ରକୃଷ୍ଟ ଦିବସ ଥିବା କାରଣରୁ ଅନେକ ନୂତନ ଗୃହ ଓ ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ଏହି ଅବସରରେ ପ୍ରତିଷ୍ଠା, ଭୂମି ପୂଜା ଓ ଅନୁକୂଳ ଆଦି ସମ୍ପନ୍ନ କରିଥାନ୍ତି। ଏହି ଅବସରରେ ଆମର କୃଷିଭିତ୍ତିକ ଓଡ଼ିଶା ରାଜ୍ୟର ଚାଷୀ ଭାଇମାନେ ଭଲ ଫସଲ ପାଇବାର କାମନାରେ ଅକ୍ଷିମୋଟି ଅନୁକୂଳ କରିଥିଲେ। ନୂଆ ଗାମୁଛା ଓ ଧୋତି ଆଦି ପରିଧାନ କରିଥିବା ଚାଷୀ ଭାଇମାନେ ଶୁଦ୍ଧପୂତ ଭାବରେ ସେମାନଙ୍କର ଚାଷ ଜମିକୁ ଯାଇଥିଲେ। ସେଠାରେ ଧୂପ ଦୀପ ଭୋଗ ଓ ପଣା ଆଦି ପ୍ରଦାନ ପୂର୍ବକ ପୂଜାର୍ଚ୍ଚନା କରି ସେମାନେ ଧରିତ୍ରୀ ମାତାଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରିଥିଲେ। ଏହାପରେ ଜମିକୁ ସାମାନ୍ୟ ଖୋଳାଯାଇ ଅକ୍ଷିମୁଠି ଅନୁକୂଳ କରି ଜମିରେ ଧାନ ବିହନ ଛିଞ୍ଚା ଯାଇଥିଲା। ମୋର ନାମ ସୁନୀଲ କୁମାର ଖତେଇ, ମୋର ଘର ସମହରା ଏବଂ ପୁରୀ ଜିଲ୍ଲାର ଅଧିବାସୀ ଅଟେ। ଏହି ପୂଜାଟି ଆମର ପୂର୍ବପୁରୁଷରୁ ରହିଛି, ଆମ ଜେଜେବାପା ଓ ତାଙ୍କ ପୂର୍ବପୁରୁଷ ଅମଳରୁ ଚାଲିଅଛି। ଏହା ଆମ ବାପାଙ୍କ ପରେ ମୁଁ ପୂଜା ପ୍ରଥମ ଥର କରୁଛି ଏବଂ ପୂଜା ଦ୍ୱାରା ଆମର ଭୂମି ଦେବତା ସନ୍ତୁଷ୍ଟ ହୁଅନ୍ତି, ଫଳରେ ଲକ୍ଷ୍ମୀ ମା ମଧ୍ୟ ଧାନ ଫସଲ ମଧ୍ୟ ଭଲ ହୋଇଥାଏ। ଏଇଟା ଆମ ପୂର୍ବପୁରୁଷରୁ ଚାଲିଛି ଏବଂ ଏଇ ଅକ୍ଷିତୃତୀୟା ଦିନ ଆମର ଧାନ ଫସଲର ପ୍ରଥମ ଧାନ ବୁଣା ବୁଣି କାର୍ଯ୍ୟ ଆରମ୍ଭ ହୋଇଥାଏ, ଯାହାଦ୍ୱାରା ଆମର ଧାନ ଫସଲ ଭଲ ହୋଇଥାଏ। ପ୍ରଥମେ ଆମେ ଲଙ୍ଗଳ ଲୁହା ମାଧ୍ୟମରେ ଭୂମିକୁ ଖୋଳିବା ଏବଂ ତାପରେ ଧାନ ବିହନକୁ ବୁଣିବା, ଫଳରେ ତାପରେ ଏମିତି ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଦ୍ୱାରା ପୂଜା କାର୍ଯ୍ୟ ଆମେ ସମ୍ପୂର୍ଣ୍ଣ କରିବା। ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳର ତାତ୍ପର୍ଯ୍ୟ ସମ୍ପର୍କରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରବୀଣ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଆମକୁ ସୂଚନା ପ୍ରଦାନ କରିଛନ୍ତି। ଆଜି ହେଉଛି ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। ଆଜିର ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଇଥାଏ। ଆଜି ଏକ ମହାନ ଦିବସ ବିଶ୍ୱାସ କରାଯାଏ। ଆଜି ହେଉଛି ସତ୍ୟଯୁଗର ଆରମ୍ଭ ଦିବସ, ସେଥିପାଇଁ ଏହି ଦିବସକୁ ସମଗ୍ର ଉତ୍କଳରେ ପାରମ୍ପରିକ ରୀତିରେ ନିଷ୍ଠାର ସହିତ ପାଳନ କରାଯାଇଥାଏ। ବିଶ୍ୱାସ ରହିଛି ଆଜିର ତିଥିରେ ବିଲରେ ଯଦି ବିହନ ବୁଣାଯାଏ ବା ଯାହାକୁ ଅକ୍ଷିମୁଠି ବୋଲି କୁହାଯାଏ, ତେବେ ଗୋଟିଏ ବୁଣିଲେ ଗୋଟିଏ ଶସ୍ୟ ଉତ୍ପାଦନ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଆଜି କୃଷିପ୍ରଧାନ ରାଜ୍ୟ ଉତ୍କଳର ପୁରପଲ୍ଲୀରେ ରମଣୀମାନେ ଆଜି ଗଉଣୀ ଏବଂ ଟୋକେଇ ତାକୁ ଚିତ୍ର କରିଥାନ୍ତି ଏବଂ ସେଥିରେ ବିହନ ରଖିଥାନ୍ତି ଏବଂ ମହାଲକ୍ଷ୍ମୀଙ୍କୁ ଡାକି କୃଷକ ଆଜି ହଳ ବଳରେ ଧରି ବିଲକୁ ଯାଆନ୍ତି ଏବଂ ଆଜି ବିହନ ବୁଣନ୍ତି ଏବଂ ହଳ ମଧ୍ୟ ଆଜି ଆରମ୍ଭ କରାଯାଏ। ଏବଂ ବିଶ୍ୱାସ ରହିଛି ଆଜି ଯଦି ବିହନ ବୁଣାଯାଏ ଏବଂ ଆଜି ଯଦି ହଳ ଅନୁକୂଳ କରାଯାଏ, ତେବେ ଯେତେବେଳେ ଫସଲ ଅମଳ ହୁଏ ମାର୍ଗଶୀର ମାସରେ, ସେତେବେଳେ ତାହା ଶତଗୁଣରେ ପରିଣତ ହୋଇଥାଏ। ସେଥିପାଇଁ ଆଜି ଅକ୍ଷିମୁଠି ପର୍ବ ସମଗ୍ର ଉତ୍କଳରେ ପାଳନ କରାଯାଉଛି। ଅକ୍ଷୟ ତୃତୀୟା ଅବସରରେ ଗୃହସ୍ଥ ପରିବାର ମାନଙ୍କରେ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ମା ମାଉସୀ ମାନଙ୍କ ଦ୍ୱାରା ଘଡି ପତୁଲି ପୂଜା କରାଯାଇ ଶିଶୁ ଓ ବାଳକ ବାଳିକାଙ୍କ ମଧ୍ୟରେ ବିତରଣ କରାଯାଇଥିଲା। ମାଟି ନିର୍ମିତ ଛୋଟ ଛୋଟ ଘଡି ପତୁଲିରେ ପ୍ରଥମେ ଚୂନ ଲଗାଯାଇ ସେଥିରେ ବିଭିନ୍ନ ଚିତ୍ର ଅଙ୍କନ କରାଯାଇଥାଏ। ସାଧାରଣତଃ ଘରର ମହିଳା ଓ ବାଳକ ବାଳିକା ମାନେ ଘରେ ମିଳୁଥିବା ଅଳତା, ହଳଦୀ, ନୀଳ ଓ ଗେରୁ ଆଦି ଦ୍ୱାରା ଏହି ଚିତ୍ର କରିଥାନ୍ତି। ଶ୍ରୀମନ୍ଦିରର ସେବକ ପରିବାର ପକ୍ଷରୁ ଅପେକ୍ଷାକୃତ ବଡ଼ ଆକାରର ଘଡି ପତୁଲିରେ ଚିତ୍ରକାରଙ୍କ ପକ୍ଷରୁ ଅଙ୍କନ କରାଯାଇ ଝିଅ ଝିଆଣୀଙ୍କ ଘରକୁ ପଠାଯାଇଥିଲା। ଘଡି ଓ ପତୁଲିମାନଙ୍କ ଚୂଡ଼ା ଭଜା ଓ ଚିନି ବା ଗୁଡ଼ା ଖଡ଼ି ପରିପୂର୍ଣ୍ଣ କରାଯାଇଥିବା ବେଳେ ସେମାନଙ୍କ ଉପରେ ନଡ଼ିଆ, ଚିନି ନିର୍ମିତ ବିଭିନ୍ନ ଆକାରର ଖଣ୍ଡ ଘୋଡ଼ା ଓ ପ୍ଲାଷ୍ଟିକ କଣ୍ଢେଇ ସମେତ ତାଳ, କଦଳୀ, ସେପଟା, ଆମ୍ବ ଓ ଗୋଲାପଜାମୁ ଆଦି ଫଳମୂଳ ରଖାଯାଏ। ତତ୍ପରେ ସେ ସବୁକୁ ସନ୍ତାନ ସନ୍ତତିଙ୍କର ରକ୍ଷା କରି ମା ସତୀ ଦେବୀଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ କରାଯାଇଥିଲା। ପୂଜା ଚାଲିଥିବା ସମୟରେ ମା ମାଉସୀ ମାନଙ୍କ କୂଳ ଉପରେ ଶବ୍ଦରେ ଅଞ୍ଚଳ ପ୍ରକମ୍ପିତ ହେବା ସହ ଓଡ଼ିଆ ସମାଜରେ ଥିବା ବାତ୍ସଲ୍ୟ, ସ୍ନେହ ଓ ପ୍ରେମ ଭାବନା ଏହାଦ୍ୱାରା ପରିସ୍ଫୁଟିତ ହୋଇ ଉଠିଥିଲା।
ଏହାପରେ ସେହି ଘଡ଼ି ପତୁଲିଙ୍କୁ ନିକଟବର୍ତ୍ତୀ ଅଞ୍ଚଳର ବାଳକ ବାଳିକା ମାନଙ୍କ ମଧ୍ୟରେ ବିତରଣ କରାଯାଇଥିଲା। ପ୍ରାୟ ପିତାମାତାଙ୍କର ଗୋଟିଏ ବା ଅତି ବେଶୀରେ ଦୁଇଟି ସନ୍ତାନ ହେଉଥିବା କାରଣରୁ ପୂର୍ବଭଳି ଯଦିଓ ଘଡ଼ି ପତୁଲି ନେବା ଲକ୍ଷ୍ୟରେ ଘରକୁ ଘର ବୁଲୁଥିବା ଛୋଟ ବାଳକ ବାଳିକାଙ୍କ ଗହଳି ପରିଲକ୍ଷିତ ହେଉ ନାହିଁ, ତେବେ ବି କିଛି ଅଞ୍ଚଳରେ ବ୍ୟାଗ ଓ ପଲିଥିନ ଧରି କିଛି ବାଳକ ବାଳିକା ଓ ଶିଶୁ ଘଡ଼ି ପତୁଲି ନେବା ଉଦ୍ଦେଶ୍ୟରେ ବୁଲୁଥିବା ପରିଲକ୍ଷିତ ହୋଇଥିଲା। ଓଡ଼ିଆ ସଂସ୍କୃତିର ନିଜସ୍ୱ ଏହି ଅକ୍ଷୟ ତୃତୀୟାର ଘଡ଼ି ପତୁଲି ପୂଜାର ପରମ୍ପରା ସମ୍ପର୍କରେ ଜନୈକା ମାତାଙ୍କ ସମେତ ମୋ ନାଁ ହେଲା ପୁଷ୍ପଲତା ମହାନ୍ତି, ଶୁଦ୍ଧା ବୋଲି ଡାକନ୍ତି। ଆଉ ଆମ ଘର ମାକୁଡ଼ ସୋସାଇ ଅଲେଇ ଲେନ୍। ଏଇଟା ହେଲା ଅକ୍ଷୟ ତୃତୀୟା, ଆମର ବୈଶାଖୀ ମାସ ଶୁକ୍ଳ ପକ୍ଷ ତୃତୀୟାଟା ଅକ୍ଷୟ ତୃତୀୟା। ଏଇଦିନ ଠାକୁରଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଆଉ ମଧ୍ୟ ରଥ ପାଇଁକା ମଧ୍ୟ ରଥ କାଠ ଅନୁକୂଳ ହୁଏ ଆଜି। ଆଉ ମଧ୍ୟ ଗାଁ ଗହଳି ମାନଙ୍କରେ ଆଉ କୃଷକ ଭାଇମାନେ କି ଆମର ପୁରା ଗାଁ ଗହଳି ପୁରପଲ୍ଲୀର ଲୋକମାନେ ମୁଠି ଅନୁକୂଳ କରନ୍ତି, ସବୁ ଜିନିଷ ଆଜି ଅନୁକୂଳ ହୁଏ। ଏଇଟାକୁ ଭଲ ଶୁଭ ଦିନ ବୋଲି କୁହାଯାଇଥାଏ। ଆଉ ଆମ ସେବକ ସେବା ସେବାୟତ ଗୋଷ୍ଠୀରେ ଲୋକମାନଙ୍କ ଘରେ ଅକ୍ଷୟ ତୃତୀୟା ଘଡ଼ି ବସେ, ଘଡ଼ି ପତୁଲି ବସେ। ଏଇଟା ଆମର ଗୋଟେ ପରମ୍ପରା ନୀତି। ଏଇଟା ସବୁ ଘଡ଼ିମାନଙ୍କରେ, ଘଡ଼ି ଆଉ ପତୁଲିମାନଙ୍କରେ ଚୁଡ଼ା ଭଜା, ଖଇ, ଆମ୍ବ, କଦଳୀ, ନଡ଼ିଆ, ସବୁ ପ୍ରକାର ଫଳମୂଳ ଏସବୁ ବସିବ। ପିଲାମାନେ ଆସିବେ, ସେଇଟା ଷଠୀ ଦୃଷ୍ଟିଙ୍କ ନାଁରେ ପାଣି ଛଡ଼ିଆ ହୁଏ। ସେଇଟା ଷଠୀ ଦୃଷ୍ଟିକି ପାଣି ଛଡ଼ିଆ ହେଇ ଭୋଗ ସରିଲା ପରେ ପିଲାମାନେ ଆସିବେ, ତାକୁ ଗୋଟିଏ ଗୋଟିଏ ବଣ୍ଟା ହୁଏ। ଆଉ ଯେଉଁ ପିଲାମାନଙ୍କର ଧର କିଛି ଗୋଟେ ଦେହର ଅସୁସ୍ଥତା ଅଛି, ତାଙ୍କୁ ଭଲ ନିରୋଗୀ କରିବା ପାଇଁକା ଠାକୁରଙ୍କ ପାଖରେ ମାନସିକ କରନ୍ତି। ଷଠୀ ଦୃଷ୍ଟିଙ୍କ ପାଖରେ ମାଆମାନେ ମୁଣ୍ଡିଆ ମାନନ୍ତି, ଯେ ମୋ ପୁଅର ଏଇ ଜିନିଷଟା, ଏ ଦେହଟା ଏମିତି ଖରାପ ହେଉଛି, ଯଦି ଭଲ ହେଇଯିବ ମୁଁ ପୁଅର ଘଡ଼ି ଲୁଟି କରିବି। ପୁଅ ମୁଣ୍ଡରେ ବେତା ଦେହରେ ମଧ୍ୟ ପୁଅ ଦେହ ଆରୋଗ୍ୟ ହେଇଗଲେ ଘଡ଼ି ଦେହ ଗୋଟେ ବେତାରେ ଘଡ଼ି ଖଞ୍ଜା ହେବ, ପୁଅ ପାଣି ଛଡ଼ିଆ ହେବ ସରସ୍ୱତୀଙ୍କ ନାଁରେ, ପୁଅ ମୁଣ୍ଡ ଉପରେ ଥୁଆ ହେବ, ପିଲାମାନେ ଆସିବେ ଗୋଟେ ଗୋଟେ କି ସେ ଘଡ଼ି ଦରକାର ନେବେ। ଆଉ ଏଇଟା ହେଲା ଆମର ପରମ୍ପରା। ଏଇଟା ଆମର ଆବାହନ ଯୁଗରୁ ଆମେ ତ ଦେଖୁଛୁ, ହେଉଛି ଆମ ପିଲାଦିନରୁ ଆମେ ଦେଖିଥିଲୁ, ବର୍ତ୍ତମାନ ମଧ୍ୟ ଆମେ ଆସିବେ ବୁଢ଼ିଆରୁ ଆମେ ବି କରୁଛୁ। ଆଉ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟା ତିଥିରେ ଯେଉଁ ପୁରୀ ଏବଂ ପୁରୀ ନିକଟବର୍ତ୍ତୀ ଯେଉଁ ଗ୍ରାମ ଗୁଡ଼ିକ ରହିଛି, ପଞ୍ଚକୋଶୀ ରହିଛି, ଏହି ଗ୍ରାମମାନଙ୍କରେ ଏକ ସ୍ୱତନ୍ତ୍ର ପରମ୍ପରା ଅନୁଷ୍ଠିତ ହୋଇଥାଏ, ଘଡ଼ି ପତୁଲି ପୂଜା। ଏହି ଘଡ଼ି ପତୁଲି ପୂଜା ଏକ ସ୍ୱତନ୍ତ୍ର ପରମ୍ପରା, ଏହା ସମଗ୍ର ଓଡ଼ିଶାରେ ଦେଖାଯାଏ ନାହିଁ, କେତେକ ସ୍ଥାନରେ ଦେଖାଯାଏ। ତନ୍ମଧ୍ୟରୁ ପୁରୀ ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ଏହି ପୂଜାଟି ହୁଏ। ଏହି ପୂଜାଟି ଷଷ୍ଠୀ ଦେବୀଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ। ମାଟିରେ ନିର୍ମାଣ କରାଯାଇଥିବା ଘଡ଼ି ଏବଂ ପତୁଲି, ଏହାକୁ ପାଞ୍ଚ ହଳ ହେଉ, ସାତ ହଳ ହେଉ, ଏକୋଇଶ ହଳ ହେଉ, ତାକୁ ଅଣାଯାଏ, ତାକୁ ଚିତ୍ର ବିଚିତ୍ର କରାଯାଏ ଏବଂ କେହି କେହି ସେଥିରେ ମୁଢ଼ି ବା ଚୁଡ଼ା ଭଜା ଇତ୍ୟାଦି ରଖିଥାନ୍ତି। ତା ସହିତ ବିଭିନ୍ନ ପ୍ରକାରର ଯେଉଁ ଫଳମୂଳ ରହିଛି, ସେ ଫଳମୂଳ ମଧ୍ୟ ତା ଦେହରେ ଦିଆଯାଏ ଏବଂ ତାହାକୁ ଷଷ୍ଠୀ ଦେବୀଙ୍କ ଉଦ୍ଦେଶ୍ୟରେ ପାଣି ଛଡ଼ି ଦିଆଯାଇଥାଏ। ଷଷ୍ଠୀ ଦେବୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିସାରିବା ପରେ ଏହି ଯେଉଁ ଘଡ଼ିଗୁଡ଼ିକୁ ପିଲାମାନଙ୍କୁ ବାଣ୍ଟି ଦିଆଯାଇଥାଏ। ବିଶ୍ୱାସ ରହିଛି, ଯଦି ଏହି ଦିନ, ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଘଡ଼ି ପତୁଲିକୁ ଷଷ୍ଠୀ ଦେବୀଙ୍କ ଉଦ୍ଦେଶ୍ୟରେ ପୂଜା କରି ପିଲାମାନଙ୍କୁ ବଣ୍ଟାଯାଏ, ତାହେଲେ ପରିବାରର ସୁଖ ସମୃଦ୍ଧି ଆସିବା ସହିତ ସନ୍ତାନ ସନ୍ତତିଙ୍କର ମଙ୍ଗଳ ହୋଇଥାଏ। ଅକ୍ଷୟ ତୃତୀୟା ଅବସରରେ ସୁନା ଅଳଙ୍କାର ଆଦି ମୂଲ୍ୟବାନ ଦ୍ରବ୍ୟ ଘରକୁ ଆଣିଲେ ଘରର ସମୃଦ୍ଧି ହୋଇଥାଏ। ଏହି ବିଶ୍ୱାସର ଆଧାରରେ ଅଳଙ୍କାର ସମେତ ବିଭିନ୍ନ ଦାମୀ ଇଲେକ୍ଟ୍ରୋନିକ୍ସ କିଣିବା ନିମନ୍ତେ ସମ୍ପୃକ୍ତ ସହରର ଦୋକାନମାନଙ୍କରେ ଗ୍ରାହକମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ପୁରୀ ସହରରେ ବୁଧବାର ଦିନ ଅନ୍ୟ କୋଟିଏ ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର ସ୍ୱର୍ଣ୍ଣ ଅଳଙ୍କାର ବିକ୍ରୟ ହୋଇଥିବା ଏକ ଆକଳନରୁ ଜଣାଯାଇଛି। ତୃତୀୟା ଠାରୁ ଆରମ୍ଭ ହେଉଛି ମହାପ୍ରଭୁଙ୍କ 42 ଦିନ ବିଶିଷ୍ଟ ଚନ୍ଦନ ଯାତ୍ରା। ଏହାର ପ୍ରଥମ 21 ଦିନକୁ ବାହାର ଚନ୍ଦନ ଯାତ୍ରା କୁହାଯାଏ।
ଏହି ସମୟରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନ ମୋହନ, ଶ୍ରୀ ରାମକୃଷ୍ଣ ଓ ଶ୍ରୀଦେବୀ ଭୂଦେବୀ ଶ୍ରୀମନ୍ଦିରରୁ ବାହାରି ଶ୍ରୀକ୍ଷେତ୍ରର ପଞ୍ଚପାଣ୍ଡବ ଭାବେ ଖ୍ୟାତ ଶ୍ରୀ ଜମେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ନୀଳକଣ୍ଠ, ଶ୍ରୀ ମାର୍କଣ୍ଡେୟ ଏବଂ ଶ୍ରୀ କପାଳମୋଚନ ଆଦି ପଞ୍ଚ ମହାଦେବଙ୍କ ସହ ପଟୁଆରରେ ପବିତ୍ର ନରେନ୍ଦ୍ର ସରୋବରକୁ ଯାଇ ସେଠାରେ ଗ୍ରୀଷ୍ମ ତାପ ଲାଘବ କରିବା ନିମନ୍ତେ ଜଳକ୍ରୀଡ଼ା କରିଥାନ୍ତି। ଚନ୍ଦନ ଯାତ୍ରାରେ ଯାଉଥିବା ଦେବାଦେବୀମାନଙ୍କୁ ପଞ୍ଚିଭୋଗ ବିଭିନ୍ନ ମଠବାଡ଼ି ପକ୍ଷରୁ ରାସ୍ତାର ବିଭିନ୍ନ ସ୍ଥାନରେ ଅର୍ପଣ କରାଯିବ। ଏଥିନିମନ୍ତେ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଭୋଇ ସେବକମାନଙ୍କ ଦ୍ୱାରା ଅସ୍ଥାୟୀ ଛାମୁଣ୍ଡିଆମାନ ନିର୍ମାଣ କରାଯାଇଛି। ଶ୍ରୀଜୀଉମାନଙ୍କୁ ନିଜ ଶରୀରରେ ଧାରଣ କରି ନରେନ୍ଦ୍ର ସରୋବରରେ ବୁଲାଇବା ନିମନ୍ତେ ବର୍ଷସାରା ନରେନ୍ଦ୍ରର ଜଳରାଶିର ତଳେ ବୁଡ଼ାଇ ରଖାଯାଉଥିବା ନନ୍ଦା ଓ ଭଦ୍ରା ନାମକ ଦୁଇ ଚାପ ଡଙ୍ଗାକୁ ବାହାରକୁ ବାହାର କରାଯାଇ ଦରଜି ସେବକଙ୍କ ଦ୍ୱାରା ଚାନ୍ଦୁଆ ଆଦି ଦ୍ୱାରା ସୁସଜ୍ଜିତ କରାଯାଇଛି। ଦୀପଦାଣ୍ଡି ଓ ଚନ୍ଦନ ଘର ସମେତ ନରେନ୍ଦ୍ର ପୁଷ୍କରଣୀ ଅଞ୍ଚଳକୁ ରଙ୍ଗ ଓ ଚିତ୍ର ଆଦି ଦ୍ୱାରା ଚିତ୍ରକର ସେବକମାନେ ସୁସଜ୍ଜିତ କରିଛନ୍ତି। ତେବେ ଦୁଇ ଦିନ ଧରି ଶ୍ରୀମନ୍ଦିରରେ ପ୍ରଶାସନ ଓ ସେବକଙ୍କ ମଧ୍ୟରେ ଚାଲିଥିବା ବିବାଦକୁ କେନ୍ଦ୍ର କରି ଏ ସମ୍ବାଦ ଲେଖାଯିବା ସମୟ ସନ୍ଧ୍ୟା ସୁଦ୍ଧା ଠାକୁରମାନଙ୍କ ଚନ୍ଦନ ଘଟୁଆର ଆରମ୍ଭ ହୋଇନଥିବା ଜଣାଯାଇଛି। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ରଥ ନିର୍ମାଣ। ତେବେ ବିଳମ୍ବିତ ନୀତି କାରଣରୁ ଶ୍ରୀନଗର ସମ୍ମୁଖସ୍ଥ ରଥଖଳାରେ ଅନୁଷ୍ଠିତ ହେବାକୁ ଥିବା ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ବିଳମ୍ବିତ ହୋଇଛି। ଶ୍ରୀମନ୍ଦିରର ନୀତି ନିର୍ଘଣ୍ଟରୁ ସକାଳ ଧୂପ ଅପରାହ୍ନ ଗୋଟାଏ ପାଞ୍ଚ ମିନିଟରେ ଶେଷ ହୋଇଥିବାର ସୂଚନା ମିଳିଛି। ତେବେ କୋଠଭୋଗରେ ବାହାରିଥିବା ମହାପ୍ରସାଦକୁ ଛୁଆର ମହାସ୍ୱର ନିଯୋଗ କିଣି ନେଇ ଭକ୍ତଗଣଙ୍କ ମଧ୍ୟରେ ବିତରଣ କରିଦେଇଥିବାର ଖବର ମିଳିଛି। ଶ୍ରୀମନ୍ଦିରର ସେବକ ବିଶେଷ କରି ଛୁଆର ମହାସ୍ୱରମାନେ ଠାକୁରଙ୍କ ନୀତିକାନ୍ତିରେ ସହଯୋଗ ପ୍ରଦାନ କରିବା ନିମନ୍ତେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନା ତାଙ୍କ ବାର୍ତ୍ତାରେ ଅନୁରୋଧ କରିଛନ୍ତି। ମିଳିଥିବା ଶେଷ ଖବରରେ ରଥ ନିର୍ମାଣ ନିମନ୍ତେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ପଟୁଆରରେ ରଥକଳାକୁ ବିଜେ କରିଥିଲେ। ଏହି ଅକ୍ଷୟ ତୃତୀୟା ଅବସରରେ ଶ୍ରୀମନ୍ଦିରରେ ଦୀର୍ଘକାଳ ବ୍ୟାପିନୀ